ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଏବେ ଆମେ ଏକ ଭଲ ପାର୍କକୁ ଯାଉଛୁ ବୁଲିବା ପାଇଁ। ଦେଖିବ, ଚାଲନ୍ତୁ, ଗେସ୍ କରି କହିବେ ଯେ ଏଇଟା କେଉଁ ପାର୍କ ବୋଲି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ବର୍ଷା ପାଗ ଦେଇଛି ଆଉ ସେଠି ବଢ଼ିଆ ବଢ଼ିଆ ପବନ ଦେଉଛି। ମସ୍ତ ଲାଗୁଛି ସେ ପବନରେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ସିନେରୀ ଟାଇପ୍ର ଲାଗୁଛି। ଏଠି ବହୁତ ସାରା ଫିଲ୍ମ ବି ସୁଟିଂ ହେଇଛି ଆମର। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ବଢ଼ିଆ ଜାଗା ଏଇଟା ହେଇଛି। ବର୍ଷା ପାଗକୁ ତ ମସ୍ତ ଲାଗୁଥିଲା ସେ ଜାଗାଟା। ଆପଣମାନେ ବି ଆସନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଏଇ ପ୍ଲେସ୍ଟା ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ଆମ ସାର୍ ଆଗରେ ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିକି ଏଇଟା ଯାଉଛି। ଆଉ ସାବିତ୍ରୀ ଅମାବାସ୍ୟା ଥିଲା, ସେଥିପାଇଁ ତ ଘରେ ତ କିଛି କାମ ନଥିଲା। ସେଥିପାଇଁ ସାର୍ଙ୍କୁ କହିଲେ, ଟିକେ ନେଇକି ଚାଲ, ଟିକେ ବୁଲିକି ଆସିବା। ତ ସାର୍ କେତେ କଷ୍ଟରେ ମୋତେ ନେଇକି ଆସିଲେ। ଦେଖନ୍ତୁ, ଏଠି ଗୋଟେ ପାନପତ୍ର ପରିକା ଡିଜାଇନ୍ ହେଇଛି, ବଢ଼ିଆ ଡିଜାଇନ୍ ହେଇଛି। ଏଠି ସବୁ ପ୍ରକାର ଗଛ ଲାଗିଛି, ସବୁ ଗଛର ନାଁ ସବୁ ଲେଖା ହେଇଛି ଏଇଠି। ଏଇଠି ଗୋଟେ ଝରଣାକୁ ଯିବାକୁ ରାସ୍ତା ଏଇଟା। ଦେଖନ୍ତୁ, ମୋ ଝିଅ ଆଗରେ, ଏଇଠି ଆଗରେ ଗଲାଣି, କହୁଛି ହାଲୋ ବୋଲି। ତ ବଢ଼ିଆ ଜାଗାଟା ଏଇଟା ହେଇଛି। ଆମେ ଏଠିକି ଯାଇଥିଲୁ। ଦେଖନ୍ତୁ, ଏଠି କେତେ କେତେ ସୁନ୍ଦର ଭାବରେ ସେ କରିଛନ୍ତି, ମାନେ ପାହାଡ଼ ଉପରେ ପଥରକୁ କଲର୍ ଦେଇକିନା କେମିତି କରିଛନ୍ତି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ଜାଗାଟା। ଏତେ ଶାନ୍ତି ଲାଗୁଛି ସେଠି। ଆଉ ସେଟା ତ ହେଉଛି ଲଭର୍ସ ମାନଙ୍କ ପଏଣ୍ଟ। ଆପଣ ବିଲିଭ୍ କରିବେନି ଯେ ଏତେ ଲଭର୍ସ ମାନେ ସେଠି ସବୁ ଯାଇଛନ୍ତି, ଆଉ କ'ଣ କହିବି ଆଉ। ଦେଖନ୍ତୁ, କିଛି ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ, ଝରଣା କିଭଳିଆ ଆସୁଛି। ବହୁତ ହି ଶାନ୍ତି ଲାଗୁଥିଲା ସେଠି। ଆଉ ଦେଖନ୍ତୁ, ମୋ ଝିଅ ସେଠି ଆଗରେ ଯାଇକିନା ତାର ଦୁଷ୍ଟାମି ଆରମ୍ଭ କରିଦେବ ଏବେ। ତାକୁ ତ ବହୁତ ବଢ଼ିଆ ଲାଗୁଥିଲା, ତାକୁ ଆସିବାକୁ ଟୋଟାଲି ଇଚ୍ଛା ହେଉନଥିଲା ସେଇ ଜାଗାରୁ। ଆଉ ବହୁତ ବଢ଼ିଆ ଜାଗା ହେଇଛି। ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଥିଲା ଏଇ ଜାଗାଟା। ଦେଖନ୍ତୁ, କେତେ ଭଲ ଭ୍ୟୁସ୍ ହେଇଛି ଏଇଠି। ବହୁତ ବଢ଼ିଆ ଜାଗା ହେଇଛି। ଆପଣ ବି ଚାହିଁଲେ ଏଇଠିକି ଆସିପାରିବେ। ଆଉ ଗେସ୍ କରି କୁହନ୍ତୁ ଯେ ଏଇଟା କେଉଁ ଜାଗା ବୋଲି। ମୁଁ କହିବିନି, ସସ୍ପେନ୍ସ ରଖିଛି। ଆପଣମାନେ ହିଁ କହିବେ ଏଇଟା କେଉଁ ଜାଗା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଜାଗାଟା ନା? ଆଉ ମୁଁ ଏଇଠି ବସି ପଇଲି। ବସିକିନା ଏଇଠି ପାଣିକି ଟିକେ ପାଣି ସାଙ୍ଗରେ ଖେଳିଲି। ଛୋଟ ଛୁଆକୁ ନେଇକି ଯିବ ନା, ବହୁତ ହଇରାଣ। ମୁଁ ଭିଡ଼ିଓ ବି ଠିକ୍ ସେ କରିପାରୁନଥାଏ, ଜଷ୍ଟ ଅଳ୍ପ ଅଳ୍ପ ଭିଡ଼ିଓ କରିଥାଏ, କାରଣ ମୋ ଝିଅ ସେଠି ଇଆଡ଼େ ସିଆଡ଼େ ଖାଲି ପଳଉଥାଏ, ଭିଡ଼ିଓ ବି କରିପାରିନଥାଏ। ଦେଖନ୍ତୁ, ଏଇଟା ବି ଗୋଟେ ଉପରକୁ ଜାଗା ଅଛି, ମାନେ ଯିବା ପାଇଁ ସେ ଝରଣା ଏରିଆ। ଏଇଟା ଉପରକୁ ତାର ରାସ୍ତା ଯାଇ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ପାଣି ସବୁ ବୋହି ଯାଉଛି। ଦେଖନ୍ତୁ, ଏଇଠି ଫିଲ୍ମ ସୁଟିଂ ହେଇଛି। ତୋ ପାଇଁ ନେବି ମୁଁ ଶହେ ଜନ୍ମ ଫିଲ୍ମ ଏଇଠି ସୁଟିଂ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ପାଣି କେତେ ଆସୁଛି ଏଇଠି। ଦେଖନ୍ତୁ, ମୋ ଝିଅ କେତେ ତାର ପାଣିରେ ଖେଳିବାର ଚାଲିଛି ଏଇଠି। ଆଉ ମୁହଁ ଧୋଇ ପକେଇଲା। ସାର୍ ବି ଆମର ଏଠିକି ଆସିଲେ ଏବେ ଏବେ ମୁହଁ ଧୋଇବା ପାଇଁ। ସାର୍ କହୁଥିଲେ କି ଆଉ ଜାଣିଥିଲି ଏଇଭଳିଆ ଭଲ ଜାଗା ବୋଲି ସାଙ୍ଗରେ ଗାମୁଛା ଫାମୁଛା ଧରିକି ପଳେଇ ଆସିଛନ୍ତି। ଦେଖନ୍ତୁ, ଆମେ ଏଇଠି ଟିକେ ରେଷ୍ଟ ନେଲୁ, ବସିଲୁ। ତାପରେ ଏବେ ଉଠିକି ପୁଣି ଗଲୁ ବୁଲିବା ପାଇଁ। ସାବିତ୍ରୀ ଅମାବାସ୍ୟା ଉପବାସରେ ଏଇସବୁ ଥଣ୍ଡା ପାଗକୁ ଦେଖିକି ଆହୁରି ପେଟ ପୁରି ଯାଉଥାଏ ଆମର। ବହୁତ ହି ବଢ଼ିଆ ଜାଗା ଏଇଟା। ଦେଖନ୍ତୁ, ମୁଁ ଏବେ ଯାଉଛି। ମୋତେ ତ ଆସିବାକୁ ଇଚ୍ଛା ହେଉନଥିଲା, ଏତେ ଭଲ ଜାଗା, ପ୍ରାକୃତିକ ପରିବେଶ ବହୁତ ହିଁ ବଢ଼ିଆ। ଦେଖନ୍ତୁ, ଗୋଟେ କଇଁ ପୋଖରୀ ଅଛି। କଇଁ ଫୁଲ କେତେ ସାରା ତା ଭିତରେ ଫୁଟିଛି। ବହୁତ ହି ବଢ଼ିଆ ଲାଗିଲା ଏଇ ଜାଗାଟା ମୋତେ। ସୁନ୍ଦର ପରିବେଶ। ନ ଖାଅ ପିଅ ପଛେ, କିନ୍ତୁ ଏଇ ଏରିଆ ମାନେ ଗଛ ତଳେ ବସିଗଲେ ଯେଉଁ ଶାନ୍ତି ଲାଗେ। ମୋ ଝିଅ ଦେଖନ୍ତୁ, ତାର ଦୁଷ୍ଟାମି ସେ ତାର ଚଲେଇଛି। କେତେ ବଢ଼ିଆ ଜାଗା ହେଇଛି। ମୋ ଝିଅ ଦେଖନ୍ତୁ, ଏଇଠି ହ୍ୟାଲୋ କହିଦେଉଛି, ମଝିରେ ମଝିରେ ହ୍ୟାଲୋ କହିଦେଉଛି, ପୁଣି ପଳଉଛି। ଏଇଟା ଦେଖନ୍ତୁ, ମୁଁ ଏଇଟା ଆଉ ଗୋଟେ ଜାଗାରେ ଆସିକିନା ଭିଡ଼ିଓ କଲି ଛିଡ଼ା ହେଇକିନା। ବହୁତ ଭଲ ଲାଗୁଥିଲା ଏ ଜାଗାଟା।